ଡିସେମ୍ବର 17ରୁ ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି। ଛତିଶା ନିଯୋଗ ବୈଠକରେ ଚୂଡ଼ାନ୍ତ ହେଲା ନିଷ୍ପତ୍ତି। ଏଏସଆଇ କରିବ ଦୈନିକ 5ରୁ 6 ଘଣ୍ଟା ମରାମତି କାମ। ନୀତିକାନ୍ତି ଓ ଦର୍ଶନ ବ୍ୟାଘାତ ନହେବା ଉପରେ ଦିଆଯିବ ଧ୍ୟାନ। ମରାମତି ପରେ ରତ୍ନ ଅଳଙ୍କାର ଗଣତିର ହେବ ଶ୍ରୀଗଣେଶ। ଜାନୁଆରୀ 31 ସୁଦ୍ଧା ଗଣତି ମଣତି ପ୍ରକ୍ରିୟା ହେବ ଶେଷ। ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ଚୂଡ଼ାନ୍ତ ହେଲା ନିଷ୍ପତ୍ତି। ଡିସେମ୍ବର 17 ତାରିଖରୁ ଏଏସଆଇ ଆରମ୍ଭ କରିବ ରତ୍ନଭଣ୍ଡାର ମରାମତି। ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ଦିନ 12:30ରୁ ସନ୍ଧ୍ୟା 5ଟା କିମ୍ବା 6ଟା ପର୍ଯ୍ୟନ୍ତ ଏଏସଆଇ ରତ୍ନଭଣ୍ଡାର ମରାମତି କରିବ। ଶନିବାର ରବିବାର ଡିସେମ୍ବର 31 ଓ ଅନ୍ୟ ଭିଡ଼ ଦିନମାନଙ୍କରେ ରତ୍ନଭଣ୍ଡାର ମରାମତି ହେବ ନାହିଁ। ଭକ୍ତମାନେ ମରାମତି ସମୟରେ ବାହାର କାଠରୁ ଦର୍ଶନ କରିବେ। ମରାମତି ପାଇଁ ମହାପ୍ରଭୁଙ୍କ ନୀତିକାନ୍ତି ଓ ଭକ୍ତଙ୍କ ଦର୍ଶନରେ କିଭଳି ବାଧା ନ ଉପୁଜିବ ସେଥିପାଇଁ ଶ୍ରୀମନ୍ଦିର ନୀତି ପ୍ରଶାସକ ଓ ଶ୍ରୀମନ୍ଦିର କମାଣ୍ଡରଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଛି। ଡିସେମ୍ବର 17 ତାରିଖରୁ ତାର କାର୍ଯ୍ୟ ଆରମ୍ଭ କରିବା ପାଇଁ ସେମାନେ ପ୍ରାରମ୍ଭ କରିବେ ତାଙ୍କର ପର୍ଯ୍ୟାୟ। ତେଣୁ ମଧ୍ୟାହ୍ନ ଧୂପ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୱିତୀୟ ଭୋଗ ମୁଣ୍ଡ ଉଠିଗଲା ପରେ ସେଇ ଯେଉଁ ପାଖାପାଖି 12:30ରୁ ଗୋଟାଏ ଅପରାହ୍ନ ଗୋଟାଏରୁ ଅପରାହ୍ନ ବା ସନ୍ଧ୍ୟା 5ଟା ବା 6ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟ କରାଯିବାକୁ ଆଜି ସ୍ଥିରୀକୃତ କରାଯାଇଛି। ନୀତି ନିର୍ଘଣ୍ଟକୁ ଦେଖିକି ଆମକୁ କାମ କରିବାକୁ ସୁଯୋଗ ମିଳିବ ଆଉ ଆମେ କାମଟାକୁ ଯେତେ ଜଲ୍ଦି ହେବ ଭଲ ରୂପରେ ହେଇପାରିବ ଏଏସଆଇ ସେଥିପାଇଁ ତତ୍ପର ରହିବ ଆଉ ସେଇଟା କରିବ ବୋଲି ଟାଇମଲି କମ୍ପ୍ଲିଟ୍ କରିବ ବୋଲି ଆମର ଆଶା ଅଛି। ଆମ ଟିମ୍ ମଧ୍ୟ ରେଡ଼ି ଅଛନ୍ତି, ଆମେ ତାକୁ କମ୍ପ୍ଲିଟ୍ କରି ହ୍ୟାଣ୍ଡ ଓଭର କରିବୁ ଯେଉଁକି କରିପାରିବ। ବହୁ ପୁରାତନ ରତ୍ନଭଣ୍ଡାରର ଦୀର୍ଘସ୍ଥାୟୀ ମରାମତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ମରାମତି କାମ ସରିବା ପରେ ଅସ୍ଥାୟୀ ରତ୍ନଭଣ୍ଡାରରୁ ରତ୍ନ ଅଳଙ୍କାର ପୁନର୍ବାର ଭିତର ରତ୍ନଭଣ୍ଡାରକୁ ନିଆଯାଇ ରତ୍ନ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ଜାନୁଆରୀ 31 ସୁଦ୍ଧା ରତ୍ନ ଗଣତି ପ୍ରକ୍ରିୟା ଶେଷ ହେବ ବୋଲି ପୂର୍ବରୁ ପ୍ରତିକ୍ରିୟା ରଖିଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରତ୍ନଭଣ୍ଡାରର ମରାମତି କାମ କେବେ ଆରମ୍ଭ ହେବ? ବାସ୍ତବରେ ରତ୍ନଭଣ୍ଡାର ମରାମତି କାମ ନିର୍ଘଣ୍ଟ ହୋଇଗଲା, କେବେଠୁ ଆରମ୍ଭ ହେବ ଏବଂ ଆମେ ଚେଷ୍ଟା କରୁଛୁ ଯଥାଶୀଘ୍ର ସମ୍ଭବ ସେ କାମକୁ ସାରିବୁ ଏବଂ ଗଣତି ମଣତିର ପ୍ରକ୍ରିୟା ବି ଆମେ ତାପରେ ତୁରନ୍ତ ସେ ପ୍ରକ୍ରିୟା ବି ସାରିବୁ ଏଭଳିଆ ଏକ ସ୍ଥିତିକୁ ନେଇକି ଯିବାର ଅଛି। ଦୀର୍ଘ ଦଶନ୍ଧି ପରେ ରତ୍ନଭଣ୍ଡାର ମରାମତି ହେବାକୁ ଯାଉଥିବାରୁ ବିଜେପି ସରକାରଙ୍କୁ ସାଧୁବାଦ ଜଣାଇଛନ୍ତି ବୁଦ୍ଧିଜୀବୀ ଓ ଆଇନଜୀବୀ। ରତ୍ନଭଣ୍ଡାରର ମରାମତି ଜରୁରୀ, 2018 ମସିହାରୁ ଏହା ଜଣାପଡ଼ିବା ସତ୍ତ୍ୱେ ଏହାକୁ ନଜରଅନ୍ଦାଜ କରି ଆସୁଥିଲେ ବିଜେଡି ସରକାର। ଗଜପତି ମହାରାଜା, ରତ୍ନଭଣ୍ଡାର ଦାୟିତ୍ୱରେ ଥିବା ଭଣ୍ଡାର ମେକଅପ, ସେବାୟତ, ବିଭିନ୍ନ ରାଜନୈତିକ ଦଳ ଏମିତିକି ଏଏସଆଇ ପକ୍ଷରୁ ବି ଶ୍ରୀମନ୍ଦିର ପ୍ରଶାସନକୁ ବାରମ୍ବାର ଚିଠି ସତ୍ତ୍ୱେ ରତ୍ନଭଣ୍ଡାର ନ ଖୋଲିବା ଜିଦ୍ରେ ଅଟଳ ଥିଲେ ନବୀନ ସରକାର। ରାଜ୍ୟରେ ନୂଆ ସରକାର ଗଠନ ସହ ରତ୍ନଭଣ୍ଡାର ଖୋଲାଯାଇଥିଲା। 39 ବର୍ଷ ପରେ ରତ୍ନଭଣ୍ଡାର ମରାମତି ହେବାକୁ ଥିବାରୁ ଜଗନ୍ନାଥ ପ୍ରେମୀ ଖୁସି। ଆଉ ଏବେ ରତ୍ନଭଣ୍ଡାର ଖୋଲା ହେଇଛି, ଆଜି ମଧ୍ୟ କୌଣସି ନା କୌଣସି ଜାଗାରେ ଗୋଟେ ସନ୍ଦେହ ଲୋକମାନଙ୍କ ଭିତରେ ଅଛି, ଯେହେତୁ ଗଣତି ହେଲାନି, ଲୋକଲୋଚନକୁ ଅଣାଗଲାନି, କିନ୍ତୁ ମରାମତି ହେବା ନିହାତି ଆବଶ୍ୟକ। ନିଶ୍ଚିତ ଭାବେ ଜଗନ୍ନାଥ ମନ୍ଦିର ଓଡ଼ିଶା ଏବଂ ଓଡ଼ିଶା ଭାରତ ସମଗ୍ର ବିଶ୍ୱର ହିନ୍ଦୁମାନଙ୍କର ଏକ ବିଶ୍ୱାସର କଥା, ସେଥିପାଇଁ ମନ୍ଦିରର ଷ୍ଟ୍ରକ୍ଚର ଉପରେ ପ୍ରଶ୍ନ ଆସୁଛି, ସେଥିପାଇଁ ଯେଉଁ ମରାମତି ହେବ ଏହା ଗୋଟେ ପୂର୍ଣ୍ଣାଙ୍ଗ ମରାମତି ହେବା ଦରକାର। ଆମେ ସ୍ୱାଗତ କରୁଛୁ ବର୍ତ୍ତମାନ ସରକାର ଯେଉଁ ଚାରିଦ୍ୱାର ଫିଟେଇଲେ ଏବଂ ରତ୍ନଭଣ୍ଡାର ମରାମତି ପାଇଁ ବର୍ତ୍ତମାନ କାର୍ଯ୍ୟ ଚାଲିଛି ଏବଂ ହେଉଛି ମଧ୍ୟ, ଏବଂ ଆଉ କିଛି ଦିନ ମଧ୍ୟରେ ମଧ୍ୟ ଆପଣଙ୍କର ଏହି ସରକାର ଗଣତି ମଣତି କରିବେ, ତେଣୁ ସେଥିପାଇଁ ଭକ୍ତ ସମାଜ ଅପେକ୍ଷା କରିଛନ୍ତି। ତେଣୁ ଆମେ ଏହାକୁ ସ୍ୱାଗତ କରୁଛୁ, ସରକାରକୁ ଅନୁରୋଧ କରୁଛୁ ତୁରନ୍ତ ଆପଣ ଏହି ଗଣତି ମଣତି କରି ଲୋକଲୋଚନକୁ ଆଣନ୍ତୁ ଏବଂ ଆପଣଙ୍କର ଯାହା ପୂର୍ବରୁ ଯେଉଁ ଗଣତି ମଣତି ଏହା ପୂର୍ବରୁ ହୋଇଥିଲା ତା ସହିତ ଏ ବର୍ତ୍ତମାନ କ'ଣ ଅଛି ସେ ମାନେ ରତ୍ନଭଣ୍ଡାରରେ ତାକୁ ମିଶାଯାଉ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଓ ଭିତର ରତ୍ନଭଣ୍ଡାର ଖୋଲିବାକୁ ଗତ ନିର୍ବାଚନରେ ବଡ଼ ପ୍ରସଙ୍ଗ କରିଥିଲା ବିଜେପି, ଆଉ ରାଜ୍ୟବାସୀ ବି ଅଜାଡ଼ି ଦେଲେ ସମର୍ଥନ। 24 ବର୍ଷର ନବୀନ ସରକାରକୁ ହଟାଇ ରାଜ୍ୟରେ ଗଠନ ହେଲା ଡବଲ ଇଞ୍ଜିନ୍ ସରକାର, ଆଉ ସରକାର ଶପଥ ନେବାର ପ୍ରଥମ ଦିନ ବସିଥିବା କ୍ୟାବିନେଟ୍ ବୈଠକରେ ଚାରିଦ୍ୱାର ଖୋଲିବା ଓ ଭିତର ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତି ଉପରେ ବାଜିଥିଲା ମୋହର। ଏଥିସହ ଶ୍ରୀମନ୍ଦିର ପାଇଁ 500 କୋଟିର ଏକ କର୍ପସ୍ ଫଣ୍ଡ ଗଠନ ନିଷ୍ପତ୍ତି ନେଇଥିଲେ ସରକାର। ଗତ ରଥଯାତ୍ରା ସମୟରେ ଭିତର ରତ୍ନଭଣ୍ଡାର ଖୋଲାଯାଇ ଅସ୍ଥାୟୀ ଷ୍ଟ୍ରଙ୍ଗରୁମ୍କୁ ସମସ୍ତ ଗଚ୍ଛିତ ରତ୍ନ ଅଳଙ୍କାର ସହ ସିନ୍ଧୁକ ଆଲମିରା ଆଦିକୁ ସ୍ଥାନାନ୍ତର କରାଯାଇଥିଲା। ଏହାପରେ ଏଏସଆଇ ତତ୍ତ୍ୱାବଧାନରେ ଏନ୍ଜିଆର୍ଆଇର ଭୂତତ୍ତ୍ୱବିତ୍ମାନେ ଜିପିଆର୍ ସର୍ଭେ କରିଥିଲେ। ଜିପିଆର୍ ସର୍ଭେ ରିପୋର୍ଟ ଆସିବା ପରେ ଏଏସ୍ଆଇକୁ ରତ୍ନଭଣ୍ଡାର ମରାମତି ପାଇଁ ଚିଠି ଲେଖିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। 39 ବର୍ଷ ପରେ ରତ୍ନଭଣ୍ଡାରର ମରାମତି ହେବ, ଏଥିପାଇଁ ଅତିରିକ୍ତ ବଜେଟ୍ରେ 5 କୋଟି ଟଙ୍କାର ବ୍ୟବସ୍ଥା ବି କରାଯାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ସନାତନ ବିକ୍ରମଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।